ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ। ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିରେ ରହିଥିବା ଠାକୁରାଣୀଙ୍କ ସମ୍ପର୍କରେ ଅନେକ ଜଣାଅଜଣା କଥା ଆପଣମାନେ ଦେଖିଛନ୍ତି। ଆଜି ସେମିତି ଗୋଟିଏ ଗାଁରେ ରହିଥିବା ଠାକୁରାଣୀଙ୍କ ସମ୍ପର୍କରେ ଦେଖିବା। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ଗାଁ। ଏହି ଗାଁର ଗ୍ରାମ ଦେବତୀ ମା ସିଦ୍ଧ ଚଣ୍ଡୀ କାହିଁ କେଉଁ ଅନାଦି କାଳରୁ ଅବସ୍ଥାନ କରିଆସିଛନ୍ତି। ଗାଁ ଆରମ୍ଭରେ ଗାଁକୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ମା ଗାଁଟା ଉପରେ ନିଜର ପଣତ କାନିକୁ ଘୋଡ଼ାଇ ରଖିଛନ୍ତି ସତେ ଯେମିତି। 16 ନମ୍ବର ଜାତୀୟ ରାଜପଥରୁ ଜାରକା ଛକ ଦେଇ 6 କିଲୋମିଟର ପୂର୍ବକୁ ଆସିଲେ ପଡ଼େ ପାଟପୁର ଗାଁ। ଗାଁ ସମ୍ପର୍କରେ ଅନୁରୁଦ୍ଧ ମହାରଣା କୁହନ୍ତି। ହଁ, ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେ ପାଟପୁରରେ ଯେତେ ପ୍ରକାର ପର୍ବପର୍ବାଣୀ ହୁଏ, ଯେ ବହୁତ ପର୍ବ ଅଛି ପାଟପୁରରେ, ଚନ୍ଦନ ହୁଏ, ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ହୁଏ, ଜାଗର ଯାତ୍ରା ହୁଏ, ମାଆଙ୍କର, ଆମ ଚଣ୍ଡୀ ମାଆଙ୍କର ଅଷ୍ଟମୀ ପୂଜା ମହାସମାରୋହରେ ପାଳନ କରାଯାଏ, ସରସ୍ୱତୀ ପୂଜା କରାଯାଏ, ଗଣେଶ ପୂଜା କରାଯାଏ, ଝୁଲଣ ଯାତ୍ରା କରାଯାଏ। ବିଭିନ୍ନ ପ୍ରକାର ପରମ୍ପରା ପାଟପୁରରେ ରହିଛି। ଜାରିକା ପାଖରେ ଆସି ପହଞ୍ଚିଲେ କୌଣସି ଲୋକଙ୍କୁ ପଚାରିଲେ ଆମେ ପାଟପୁର ଯିବୁ ଯେ ଆସି ପହଞ୍ଚିବେ। ଇଏ ପାଟପୁର ହେଉଛି ଗୋଟେ ଜମିଦାରର ଗାଁ ଆଉ ସମସ୍ତେ ଜାଣିଛନ୍ତି ପାଟପୁରକୁ, ସମସ୍ତେ ଜାଣିଛନ୍ତି। ପାଖାପାଖି 10-50ଟା ପଞ୍ଚାୟତରେ ମଧ୍ୟ ଜାଣିଛନ୍ତି। ପାଟପୁରର ରେଭେନ୍ୟୁ ଭିଲେଜକୁ ସମସ୍ତେ ଜାଣିଛନ୍ତି। ଆଉ ଲୋକେସନ୍ ହେଉଛି ଜାରକା ପାଖରୁ ସୁବିଧା ଆପଣଙ୍କୁ ଅଛି, କେଲୁଆ ପାଖରୁ ମଧ୍ୟ ସୁବିଧା ଅଛି। ଏପଟୁ କାମା ପଟେ ଆସିଲେ, ଏପଟେ କୋତପୁର ପଟେ ଆସିଲେ ସୁବିଧା ଆପଣଙ୍କୁ ଅଛି, ଏପଟେ ଚଣ୍ଡିଖୋଲ ପଟେ ବି ଆସିଲେ ମଧ୍ୟ ସୁବିଧା ଅଛି। ସବୁ ପଟେ ଗମନାଗମନର ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ। ଆପଣ ପାଟପୁର ଯେଉଁଠି ପଚାରିବେ, ଆପଣ ପାଟପୁରକୁ ଆସିପାରିବେ। କେତେ କିଲୋମିଟର ହେବ ଆପଣଙ୍କର? 6 କିଲୋମିଟର, 7 କିଲୋମିଟର ପାଖାପାଖି। କେଲୁଆ ପାଖରୁ 2 କିଲୋମିଟର, ଜାରକା ପାଖରୁ 7 କିଲୋମିଟର, ଚଣ୍ଡିଖୋଲ ପାଖରୁ 6 କିଲୋମିଟର, କଣ୍ଟିଗଡ଼ିଆ ପାଖରୁ 6 କିଲୋମିଟର। ଏମିତି ସୁବିଧା ଅଛି। ଦେଖିବା। ଆମ ଗାଁରେ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ଯିଏ କୃପା ଲାଭ କରିଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ମାନେଶ୍ୱର ସିଂଙ୍କର ଯିଏ କୃପା ଲାଭ କରିଛନ୍ତି, ତାଙ୍କର ମଧ୍ୟ କିଛି ଅସୁବିଧା ହେଉନି। ଆମ ଗ୍ରାମ ଦେବତୀ ଚଣ୍ଡୀ ମାଙ୍କର ଯିଏ ଆଶୀର୍ବାଦ ଲାଭ କରିଛନ୍ତି, ତାଙ୍କର କିଛି ହେଇନି। କେତେ କେତେ ବଡ଼ ବଡ଼ ଦୁଃଖରୁ ଉଦ୍ଧାର ହେଇଛନ୍ତି। ଉଦାହରଣ ହେଉଛି, ଆମ ଗାଁର ଜଣେ ଲୋକ ଥିଲେ, ତାଙ୍କୁ ନେଇକିରି ଜଣେ ପିଚାସ ନେଇକି ଯାଉଥିଲା ତାକୁ। ରାସ୍ତାରେ ଲୋକ ଦେଖିଲେ ଚଣ୍ଡୀ ମା, ସେ ପୁରୀରୁ ଫେରୁଥିଲେ, ତାଙ୍କୁ ଦେଖିଲେ, ତାଙ୍କୁ ନେଇକି ଆସିଲେ। ରୁମମୂଳ ଟାଙ୍କିରୁ ଉଠୁଛି। ମା ମାନେ ଯେତେବେଳେ କୁହନ୍ତି ବାବା ଚଣ୍ଡୀ ମା ସେ ଲୋକକୁ ଉଦ୍ଧାର କରିଥିଲେ, ଆଖିରୁ ଆଜି ଲୁହ ଆସୁଛି ସେ ମାଆଙ୍କ ପାଇଁ ଯେ ତାକୁ ଉଦ୍ଧାର କରିଥିଲେ ସେ ଲୋକକୁ। ସେ ଆମ ବେହେରା ଘର ଲୋକ, ସେ ଚୂଡ଼ା କୁଟନ୍ତି ସେତେବେଳେ, ସିଏ ତାଙ୍କୁ ସେ ନେଇକି ଆସିଥିଲେ। ଇଏ ହେଉଛି ଆମ ପାଟପୁର ଗାଁର କିମ୍ବଦନ୍ତୀ। ଗାଁର ଅନତି ଦୂରରେ ରହିଛି ବୌଦ୍ଧ କୀର୍ତ୍ତି ବିମଣ୍ଡିତ ଲାଙ୍ଗୁଡ଼ି ପାହାଡ଼। ପୁରା ଗାଁଟି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବେଶ୍ ମନଲୋଭା। ଗାଁରେ ଭରି ରହିଛି ଅନେକ ମଠ ଆଉ ମନ୍ଦିର। ଗାଁର ମୁଖ୍ୟ ପ୍ରବେଶ ପଥରେ ଗ୍ରାମ ଦେବତୀ ଥିବାବେଳେ ଗାଁ ଶେଷ ମୁଣ୍ଡରେ ରହିଛି ମାନେଶ୍ୱର ଶିବ ମନ୍ଦିର। ଗାଁର ଦକ୍ଷିଣ ପଟରେ ରହିଛି ସିଦ୍ଧ ବଳଦେବଜୀଉ ମନ୍ଦିର। ସେଠାରୁ ଅନତି ଦୂରରେ ଉତ୍ତର ଦିଗରେ କୁଳୁକୁଳୁ ନାଦରେ ବହିଯାଉଛି ବ୍ରାହ୍ମଣୀ ନଈର ଶାଖା କେଲୁଅ ନଈ। ଗାଁର ଗୋଟିଏ ପଟେ ରହିଛି ପବିତ୍ର ଚନ୍ଦନ ପୋଖରୀ। ମା ସିଦ୍ଧ ଚଣ୍ଡୀଙ୍କ ମନ୍ଦିର ନିକଟରେ ରହିଛି ପାଟପୁର ଗ୍ରାମ ପଞ୍ଚାୟତ। ମାଙ୍କ ମନ୍ଦିର ପ୍ରବେଶ ଦ୍ୱାରରେ ରହିଛନ୍ତି ଦୁଇଟି ବିଶାଳକାୟ ବ୍ୟାଘ୍ର ମୂର୍ତ୍ତି। ମନ୍ଦିର ବେଢ଼ା ଭିତରେ ରହିଛି ଏକାଧିକ ପ୍ରାଚୀନ ମୂର୍ତ୍ତି। ମାଙ୍କ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ବରିଷ୍ଠ ପୂଜକ ବୈରାଗୀ ଚରଣ ଦାସ କହନ୍ତି। ବୈଦାସ ଆଉ ଇଏ କିଏ ଆସି ଡାକିକି ଆଣିଲେ। ଶ୍ରୀ ଶୁକ୍ଲେ ବି ଦେଇ ସିଏ ଆସିକିରି ଟଙ୍କା ଦେଇଗଲେ। ତାପରେ ଘରଟି ହେଲା। ଥିଲେ ଯେ ଦୈନନ୍ଦିନ ଅବସ୍ଥାରେ ଥିଲେ। ଖାଲି ବରା ଛତା ଖଣ୍ଡେ ମୁଣ୍ଡ ଉପରେ ଦେଇଥିଲେ, ଆଉ ସେଇଠି ଥିଲେ। ଆଉ ତାପରେ ଏ ଯୋଉ ବୈଳାସ ଆଉ ବୈମାନାୟକ ଥିଲେ, ସେ ଡାକିକି ଆଣିଲେ। ଶ୍ରୀ ସୁଖଦେବୀ, ତାଙ୍କ ଘର ହେଉଛି ବନାରସ। ସିଏ ଆସି କହିଲେ, ଆଚ୍ଛା ଠିକ୍ ଅଛି, ଘର କର, ମୁଁ ଯାହା ଟଙ୍କା ଲାଗିବ ଦେବି। ସେ ଟଙ୍କା ଦେଲେ, ଘର ଖଣ୍ଡିକ ହେଲା। ଦୁର୍ଗା ପୂଜାରେ ପୂଜାପୂଜି ଟିକେ ଭଲ ହୁଏ, ଆଉ ଦଶହରା ଦିନ ବି ଟିକେ ପୂଜାପୂଜି ହୁଏ, ଏସବୁ ଆଉ। ମନ୍ଦିରରେ ସକାଳୁ ସନ୍ଧ୍ୟା ଯାଏଁ ଚାଲେ ପୂଜାର୍ଚ୍ଚନା। ସକାଳ ପୂଜା ପରେ ମଧ୍ୟାହ୍ନ ନୀତି ସାଙ୍ଗକୁ ମାଙ୍କ ବିଭିନ୍ନ ପୂଜା ଓ ନୀତି ରହିଛି। ଏ ସମ୍ପର୍କରେ ମାଙ୍କ ପୂଜକ ପଣ୍ଡିତ ସଞ୍ଜୟ କୁମାର ଷଡ଼ଙ୍ଗୀ କୁହନ୍ତି। ଦେବୀ ପ୍ରପର୍ଣ୍ଣାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ କ୍ଷୀରସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସ୍ୟଂ त्वमेश्वरी देवी चराचरस्यं सर्वमङ्गलमाङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते, नारायणी नमस्तुते। नमो देव्यै महादेव्यै शिवाय सतचं नमः। नम प्रकृते शक्त्याय नियता प्रणता सुम्य। उत्तिष्ठं पुरसगणे सवेशि भयमे समुपसितं यदि सख्यमयि सख्यं मा हुं दुर्गे भगवते ସମୟେ। ଇଏ ତ ବହୁତ ଦିନର ଆମର ମାନେ ମା ରହିଲେଣି, ମାନେ ଆମ ପିଲାବେଳରୁ ଆମେ ଦେଖି ଆସୁଛୁ ମାଆଙ୍କୁ। ତଥାପି ମାଆଙ୍କର ଏଇଖିଣା ଯେମିତି ଚାଲିଛି, ଭଲ ଚାଲିଛି। ଆଉ ମାଆଙ୍କର କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନରେ ମାଆଙ୍କର ଭେଷ ହୁଏ, ଆଉ ମାଆଙ୍କର 15 ଦିନ ଖେଚୁଡ଼ି ନୀତି ହୁଏ। 5 ଦିନ ଯାକ 5 ପ୍ରକାର ଭେଷ ହୁଏ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭେଷ ହୁଏ। ଆଉ ଏମିତି ମଙ୍ଗଳବାର, ଗୁରୁବାର, ଶନିବାର, ଯାହାଙ୍କର ଯେମିତି ଭେଷ ରହିଲା ସେମିତି ଭେଷ ହେବ। ମନ୍ଦିର ଖୋଲା ହୁଏ ଭୋର 5ଟାରେ। ମାଆଙ୍କର ଭୋର 5ଟାରେ ମନ୍ଦିର ଯେତେବେଳେ ଖୋଲା ହେବ, ଆଗେ ମାଆଙ୍କର ସ୍ନାନ ହେବ। ସ୍ନାନ ସରିଲା ପରେ ମାଆଙ୍କର ଆଳତି ହେବ, ମଙ୍ଗଳା ଆଳତି ହେବ, ତାପରେ ନୀତି ହେବ। ସକାଳୁ ଯେଉଁ ମାନେ ନୀତି ଭୋଗଟା ହୁଏ, ନୀତି ଭୋଗଟା ହେବ। ଗାଧୁଆବେଳକୁ ସେମିତି ପ୍ରସାଦ ହେବ। ଫେର ରାତି ଯାଇକି ସନ୍ଧ୍ୟା ଆଳତି ଅଛି। ମାଆଙ୍କର ପ୍ରଥମ ପୂଜା କରୁଥିଲେ ଆଗେ ଆମର କକେଇ କୁଷ୍ଠ ସାର୍ ପୂଜା କରୁଥିଲେ, ତାପରେ ଆସିଲେ ବୈରାଗୀ ଦାସ, ତୃତୀୟରେ ଆମେ ପୂଜା କରୁଛୁ। ତାଙ୍କ ପରେ ପୂଜା କରୁଥିଲେ ଜଗବନ୍ଧୁ ଷଡ଼ଙ୍ଗୀ, ତାଙ୍କ ପୁଅ ଏଇଖିଣା ପୂଜା କରୁଛନ୍ତି ଲକ୍ଷ୍ମୀଧର ଷଡ଼ଙ୍ଗୀ, ତାପରେ ମୁଁ ତାଙ୍କ ପୁଅ ଏଇଖିଣା ପୂଜା କରୁଛି। ଖୁବ୍ କମ୍ ଦିନ ହେଲା ପୂଜା କରୁଛି। ଆଉ ମାଆଙ୍କର ପ୍ରଥମ ମନ୍ତ୍ର ହେଲା ଦେବୀ ପ୍ରପନ୍ନାଦି ହରେ ପ୍ରସିଦ୍ଧಂ ପ୍ରସିଦ୍ଧ ମାତ ଜଗତ କ୍ଷୀରସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରେଶ୍ୟ। ମାଆଙ୍କର ଏଇ ମନ୍ତ୍ରରେ ପୂଜା ହେଉଛି। ତାପରେ ଆଉ ଗୋଟେ ମନ୍ତ୍ର ହେଲା ଉତ୍ତିଷ୍ଠ ପୁରୁଷ କିଂସ ବେଶୀ ଭୟମେ ସମୁପସିତମ୍ ଯଦି ଶକ୍ୟ ମୟି ଶକ୍ୟ ହୁଁ ଦୁଂ ଦୁର୍ଗେ ଭଗବତେ ସମୟେ। ଗାଁରେ ରହିଛି କୀର୍ତ୍ତନ ଦଳ। ଖଞ୍ଜଣି କୀର୍ତ୍ତନ ଏ ଗାଁର ଅନ୍ୟତମ ପ୍ରସିଦ୍ଧି ଆଣିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ମନ୍ଦିର ବେଢ଼ାରେ କୀର୍ତ୍ତନ କରାଯାଏ। ସଙ୍ଗୀତର ସ୍ୱରରେ ପିଲାଠାରୁ ବୁଢ଼ାଯାଏ ସମସ୍ତେ ମାଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ଉପାସନା କରିଥାନ୍ତି। ମନ୍ଦିରର ଧର୍ମ ବିଶ୍ୱାସ ଉପରେ ପ୍ରଫୁଲ୍ଲ ମହାରଣା କୁହନ୍ତି। ଆଜ୍ଞା, ମାଆଙ୍କର ବହୁତ ମହାତ୍ମ୍ୟ ଅଛି। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ମା ଚଣ୍ଡୀଙ୍କର ନାମ ହେଉଛି ମା ସିଦ୍ଧ ଚଣ୍ଡୀ ଦେବୀ। ଆମ ଗାଁର ଜମିଦାର ଥିଲେ, ସେ ପ୍ରଥମେ ଥିଲେ ସିଦ୍ଧ ପୁରୁଷ। ସେ ମାଆଙ୍କର ଏଠି ସ୍ଥାପନା ତ କରନ୍ଥିଲେ, ମା ତ ପ୍ରଥମରୁ ଏଠି ସ୍ଥାପନା ହେଇଛନ୍ତି, ମା ପ୍ରଥମରୁ ଏଠି ଥିଲେ। ତାଙ୍କ ସିଏ ସିଦ୍ଧ ପୁରୁଷ ଥିଲେ, ତାଙ୍କ ନାଁ ଅନୁସାରେ ସିଦ୍ଧଚଣ୍ଡୀ ଦେବୀ ମାଆଙ୍କର ହେଇଛି। ମାଆଙ୍କର ଅଲୌକିକ ମହିମା ଆଜ୍ଞା, ଅଲୌକିକ ମହିମା। ମୁଁ ବି ଆଜ୍ଞା ନିଜେ ଭୁକ୍ତଭୋଗୀ। ଥରେ ମୁଁ ଡ୍ରାମା କରିବାକୁ ଯାଇଛି ଏଠି 3-4 କିଲୋମିଟର, ରାଧାନଗର ବୋଲି ଗୋଟେ ଗାଁ। ରାତି 12ଟାରେ ମୁଁ ଫେରୁଛି, ଭୟଙ୍କର ଭୟ ଲାଗିଲା ମୋତେ ରାସ୍ତାରୁ। ମୁଁ ଆସୁଛି, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଯେ ମା ଜାଣିଛନ୍ତି ଆଉ କିଏ ବି ଜାଣିଛନ୍ତି, ମୁଁ ନିଜେ ଜାଣିଛି, ତାକୁ କିଏ ବିଶ୍ୱାସ କରୁ ବା ନ କରୁ। ମୁଁ ଏ କୁଆଭୋଇ ନାଳ ପାଖରୁ ଆସିଲା ବେଳକୁ ଯେମିତି ଆଜ୍ଞା 100 କିଲୋମିଟର ପବନ ବେଗରେ ମୋ ପଛରୁ ଆସିଲା ଝଡ଼ ବାତ୍ୟା ପରି। ମୁଁ ଏକବାର ସାଇକେଲ ତଳେ ଲାଗିଲାନି, ମୁଁ ଆଜ୍ଞା ଏଇଠି ଆସି ଅଛି। ମୁଁ ଦେଖିଲି କ'ଣ ମାଆଙ୍କ କଣରେ ଜଣେ 100 ବର୍ଷର ବୁଢ଼ୀ ବସିଛନ୍ତି। ସେ ବୁଢ଼ୀକି ମୁଁ ବି ଚିହ୍ନିଛି, ଆମ ଗାଁର ଲୋକ ସିଏ। କିନ୍ତୁ ସିଏ ଆଜ୍ଞା ମରିଗଲେଣି 20 ବର୍ଷ ହେଲା। କିନ୍ତୁ ମୁଁ ରାତି 2ଟା ବେଳେ ଦେଖିଲା ବେଳକୁ ସେ ମା ବସିଛନ୍ତି ସେଠି। ମୁଁ ତାଙ୍କୁ ଦେଖି ଆହୁରି ଭୟ କରିଗଲି ଆଜ୍ଞା। ମୁଁ ଭାବିଲି ଏ ଲୋକ କ'ଣ ଏଠି ବସିଛନ୍ତି? ହଠାତ୍ ସେ ମୋତେ ପଚାରିଲା, ଆରେ କୁଆଡ଼େ ଯାଇଥିଲୁ? ମୁଁ କହିଲି ମୁଁ ତ ଯାଇଥିଲି ଡ୍ରାମା ଶିଖେଇବାକୁ, ଫେରୁଛି, ମୋତେ ଭାରି ଭୟ ଲାଗୁଛି। କହିଲେ ହଉ ହଉ ଯା ଯା, ଶାନ୍ତିରେ ତୁ ଯା। ମୁଁ ଆଜ୍ଞା ଏଇଠୁ ପଳେଇଗଲି ସେ ଶାଳ ପର୍ଯ୍ୟନ୍ତ। ହଠାତ୍ ମୋର ମନେ ପଡ଼ିଗଲା, ଆରେ ଏ ଲୋକ ତ 10 ବର୍ଷ ହେଲା ଇଏ ଲୀଳା ସମ୍ବରଣ କରିସାରିଲେଣି, ମୁଁ ଆଙ୍କୁ କେମିତି ଦେଖିଲି? ଆଜ୍ଞା ମୁଁ ତ ପରା ଝାଳ ହୋଇଗଲା। ମୁଁ କହିଲି ଆଜ୍ଞା ମୁଁ କ'ଣ ଦେଖିଲି, କାହାକୁ ଛାଡ଼ିଲି? ଆଉ ଆସି ଦେଖେ ତ ଆଉ ଏଠି ଆଜ୍ଞା କେହି ନାହାନ୍ତି। ଆଉ ଗାଁର ପ୍ରତ୍ୟେକ ଲୋକ ପ୍ରତି କଥାରେ ଯିଏ ଜାରକା ବି ଗଲେ ପ୍ରଥମେ ଏଇଠି ମାଆଙ୍କୁ ତାଙ୍କର ମାନସିକ କରି ଯାଆନ୍ତି। ଆଉ ଏ ମାଆଙ୍କର ଅପାର ମହିମା, ଏ ପ୍ରତ୍ୟକ୍ଷଦର୍ଶୀ ମା, ଇଏ ସବୁବେଳେ ମା ଏ ଗାଁବାସୀକି ସାହାଯ୍ୟ କରନ୍ତି ଆଉ ରକ୍ଷା ବି କରିଛନ୍ତି ଘଣ୍ଟ ଘୋଡ଼େଇକି। ମୁଁ କେବଳ ଏକା ନୁହେଁ, ଆମ ଗାଁର ପ୍ରାୟ ସମସ୍ତେ ଆବାଳ ବୃଦ୍ଧ ବନିତା କହିବେ ମାଆଙ୍କର ମହିମା। ମା ପ୍ରତ୍ୟକ୍ଷଦର୍ଶୀ ମା ସିଦ୍ଧ ଚଣ୍ଡୀ ଦେବୀ। ଆଜ୍ଞା ମାଆଙ୍କର ପ୍ରକୃତ ଇତିହାସ ତ ଆମେ ଅତି 60 ବର୍ଷର କଥା ମୁଁ ମାତ୍ର କହିବି କି 50 ବର୍ଷର କଥା କହିବି। ତା ପୂର୍ବରୁ ମାଆଙ୍କର ଏଠି ମା ଏଠି ସ୍ଥାୟୀ ବାସିନ୍ଦା। ଏଇଟା ହେଉଛି ଆଜ୍ଞା ପାଟପୁର। ଆଜ୍ଞା ଆପଣଙ୍କର କଥାରେ ଅଛି ପାଟ ଲୁଗା, ପାଟ ହାତୀ, ପାଟ ରାଜା, ମାନେ ଶ୍ରେଷ୍ଠ ଜିନିଷ। ସେମିତି ସେଇ ଅନୁସାରେ ପାଟପୁର ମାନେ ଶ୍ରେଷ୍ଠ ପୁର, ପୁର ମାନେ ଅଞ୍ଚଳ ବା ଗ୍ରାମ। ଏଇଟା ଶ୍ରେଷ୍ଠ ଗ୍ରାମ। ଶ୍ରେଷ୍ଠ ଗ୍ରାମରେ ସିଦ୍ଧଚଣ୍ଡୀ ଦେବୀ ବିରାଜମାନ କରିଛନ୍ତି, ଯିଏ ରଖିଛନ୍ତି। ତାଙ୍କର ଆଦ୍ୟ କଥା ତ କହିବେ ବୈରାଗୀ ସାର୍ ଅଛନ୍ତି, ସିଏ କହିବେ। କିନ୍ତୁ ମୁଁ 50 ବର୍ଷ ତଳକୁ ଯାହା ଦେଖିଛି ଆଜ୍ଞା କହିବି, ଗୋଟେ ଛୋଟ ଘର ଥିଲା ଏଠି, ମା ଏଇଠି ଥିଲେ। ତା ପୂର୍ବ କଥା ହେଉଛି ମାଆଙ୍କର ଚାଳ ଘର ଥିଲା, ଚାଳ ଘରେ ମା ଥିଲେ, ଏଠି କିଛି ନଥିଲା। ଏଠି ଲୋକମାନେ ବି ଗୋବର ପକାଉଥିଲେ। ଏ ଗୋଟେ ତାଳ ବରଡ଼ାର ଗୋଟେ ଛତା ଆଣିକିରି ମାଆଙ୍କ ପାଖରେ ରଖିଥିଲେ। ତାପରେ ଏଠି ବୈରାଗୀ ଦାସ ବୋଲି ଜଣେ କଲିକତାରେ ଥିଲେ, ସିଏ ତାଙ୍କ ସହିତ ବାପା ଯୋଗାଯୋଗ କରି ସିଏ ସେଠୁ ବନାରସରୁ ଜଣେ ଆସିଥିଲେ, ତାଙ୍କ ନାଁ ହେଉଛି ସୁକ ସୁକଦେବ। ସିଏ ସେ ମହାଶୟ ଆସି ଏଠି ମାଆଙ୍କର ଅବସ୍ଥା ଦେଖି ମାଆଙ୍କର ଗୋଟେ ଏଠି ଘରଟେ ମାଆଙ୍କର କରିଦେଲେ। ମାଆଙ୍କର ସେ ଛୋଟ ଘରେ ରହୁନୁ ଆସ୍ତେ ଆସ୍ତେ ବର୍ତ୍ତମାନ ଆମ ପରେ ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ମା ବର୍ତ୍ତମାନ ଏ ଘରେ। ମାଙ୍କ ଉପରେ ରହିଥିବା ବିଶ୍ୱାସ ଓ ଭରସା ଆଜି ଯାଏଁ ବଞ୍ଚି ରହିଛି। ଯିଏ ଯେଉଁଠାକୁ ଯାଉନା କାହିଁକି ମାଙ୍କ ନିକଟରେ ମୁଣ୍ଡ ନୁଆଇଲେ ସବୁ କାର୍ଯ୍ୟ ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ନିକଟରେ ମନ ଖୋଲି ସଙ୍ଗୀତ ପଦଟିଏ ଗାଇଦେଇ ଖଞ୍ଜଣି ବଜାଇ ଦେଲେ ଦୁଃଖ ଦୂର ହୋଇଯାଏ ବୋଲି କୁହନ୍ତି ଗୋପୀନାଥ ବେହେରା। ଏ କିଛି ଦୁଃଖ କଷ୍ଟ ମାଆଙ୍କୁ ଜଣାଉଛି ଆଉ ବିଶ୍ୱାସ ଅଛି ମାଆଙ୍କ ଉପରେ? ବିଶ୍ୱାସ ଅଛି ମୋର, ମା ଦୂର କରୁଛନ୍ତି ମୋର ଦୁଃଖ କଷ୍ଟ। ମୁଁ ଆସୁଛି ମିନିମମ୍ 30 ବର୍ଷ ହେଲା, ଆଉ ମାଆଙ୍କ ଦର୍ଶନ ଗାଧେଇ ପାଧେଇକିନି ଆସିକିନି ଦର୍ଶନ କରେ। ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଏଠି ଖଞ୍ଜଣି ମେଳା ହୁଏ। ଆମେ ବି ସହିତ ବାହାରକୁ ଯାଉଁ, ଖଞ୍ଜଣି ଭଜନ କରୁ। ମୁଁ ଜଣେ ଖଞ୍ଜଣି ବାଦକ, ଆଉ ମୁଁ ସବୁଆଡ଼େ ଯାଇ ଖଞ୍ଜଣି ବଜାଇ। ଆମର ବିଭିନ୍ନ ସମୟରେ ଆମର ଏଠି ସଦାବେଳ ପାଇଁ ବୈଠିକି ଆରମ୍ଭ ଆମେ କରୁ। ପ୍ରଫୁଲ୍ଲ ବାବୁ ବି ସହିତ ଆମର ଅଛନ୍ତି, ହାରମାନି ବଜାନ୍ତି। ଆମର ପ୍ରମୋଦ ସାର୍ ବି ସହିତ ହାରମାନି ବଜାନ୍ତି। ମୁଁ ଖଞ୍ଜଣି ବଜାଇ। ମା ସବୁବେଳେ ଗାଁ ସୁଖ ଆଉ ଦୁଃଖରେ ସାହା ହୋଇ ରହିଛନ୍ତି ଓ ରହିଥିବେ ମଧ୍ୟ। ଆମ ଗାଁର ସବୁବେଳ ପାଇଁ ଆଜି ନାହିଁ, ବହୁତ ବର୍ଷରୁ ଆମର ଯେଉଁ ବଳଦେବଜୀଉ ମଠ ହୋଇଛନ୍ତି କୃପାସିନ୍ଧୁ ତ୍ରିପାଠୀ, ସେ ହେଉଛନ୍ତି ସିଦ୍ଧ ଗୋସାଇଁ, ତାଙ୍କ ନାଁରେ ପାଟପୁର ପରିଚିତ, ମହନ୍ତ ଘର ବୋଲି ପରିଚିତ ଏବେ ବି ଅଛି। ପୁରୀରେ ଆମର 7 ନମ୍ବର ପାହାଚ ବି ଥିଲା ମଠର, 909 ସମ୍ପତ୍ତି, 20,500 ଏକର ସମ୍ପତ୍ତି ହେଉଛି ବଳଦେବଜୀଉ ମଠର। ସବୁ ସରକାର ତାକୁ ଅଲଗା କେତେ କିଏ ନେଇଛନ୍ତି, ଏବେ ବି 4000 କେତେ ଏକର ସମ୍ପତ୍ତି ଅଛି। ଠାକୁରଙ୍କର ନୀତି ବି ଚାଲିଛି, ରଥ ହେଉଛି, ଛୋଟକାଟିଆ ଚନ୍ଦନ ଚାଲିଛି, ମହାଦେବ ମନ୍ଦିରଙ୍କର ଉନ୍ନତି ଚାଲିଛି, ସବୁ ଜିନିଷ ଚାଲିଛି। ପାଟପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍। ବନ୍ଦ। ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ଗ୍ରାମଦେବତୀ ଅଛନ୍ତି, ତାଙ୍କ ସମ୍ପର୍କରେ ତଥ୍ୟ ସହ ଭିଡ଼ିଓ କରି ପଠାଇଲେ ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା କାର୍ଯ୍ୟକ୍ରମରେ ପ୍ରସାରିତ କରାଯିବ। ଭିଡ଼ିଓଗୁଡ଼ିକ ପଠାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ହେଲା 9438008346। ହ୍ୱାଟ୍ସଆପ୍ ନମ୍ବରଟି ଆଉ ଥରେ କହି ରଖୁଛି, 9438008346। ଏହି ନମ୍ବରରେ ଭିଡ଼ିଓଗୁଡ଼ିକ ପଠାଇବା ପାଇଁ ଅନୁରୋଧ। ମଣ୍ଡପେ।